ପ୍ରତିଦିନ ଗୋଟିଏ କଞ୍ଚା ଅଁଳା ଖାଆନ୍ତୁ ଆଉ ଶରୀରର ଏହିସବୁ ସମସ୍ୟାକୁ ଦୂର କରନ୍ତୁ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ମଣିଷକୁ ଅନେକ ସମୟରେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନରେ ପକାଇଥାଏ। ଖାସ୍ କରି ମେଦବହୁଳତା, ଡାଇବେଟିସ୍, ଗ୍ୟାସ୍ ଏବଂ କିଡନୀ ଜନିତ ସମସ୍ୟା ଏବେ ସବୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ତେବେ ଶରୀରରେ ଏମିତି କିଛି ସମସ୍ୟା ରହିଛି, ଯାହାକି ଛୋଟ ଛୋଟ ଜିନିଷରେ ଦୂର ହୋଇପାରିବ। ତେବେ ଚାଲନ୍ତୁ ଜାଣିବା, ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ କଞ୍ଚା ଅଁଳା ଖାଇଲେ କ'ଣ ଫାଇଦା ମିଳିଥାଏ। ତେବେ ଅଁଳା ଶରୀର ପାଇଁ ବହୁତ ଉପଯୋଗୀ, ଏକଥା ସମସ୍ତେ ପ୍ରାୟ ଜାଣିଥାନ୍ତି। ଏହା ଶରୀରକୁ ଅନେକ ଲାଭ ଦେଇଥାଏ। ଆପଣ ଏହାକୁ କଞ୍ଚା, ଶୁଖିଲା କିମ୍ବା ପାଉଡର କରି ଖାଇପାରିବେ। ଏହାଛଡ଼ା ପନିପରିବା ଭାବରେ ମଧ୍ୟ ବ୍ୟବହାର କରିପାରିବେ। ତେବେ କଞ୍ଚା ଅଁଳା ସବୁଠାରୁ ଲାଭଦାୟକ ପ୍ରମାଣିତ ହୁଏ। ପ୍ରତିଦିନ ଗୋଟିଏ କଞ୍ଚା ଅଁଳା ଖାଇବା ଦ୍ୱାରା ଶରୀରକୁ ଭିଟାମିନ୍ ସି ମିଳିଥାଏ। ଅଁଳାରେ ସର୍ବାଧିକ ପରିମାଣର ଭିଟାମିନ୍ ସି ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଅଁଳାକୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ମଧ୍ୟ କୁହାଯାଏ। ତେବେ ଅଁଳାରେ ପ୍ରଦାହ ବିରୋଧୀ ଗୁଣ ଅଛି, ଯାହା ପ୍ରଦାହକୁ କମ୍ କରେ। ଅଁଳା ସନ୍ଧି ଯନ୍ତ୍ରଣା ଏବଂ ଗଣ୍ଠି ଯନ୍ତ୍ରଣାରେ ମଧ୍ୟ ଲାଭଦାୟକ ବୋଲି ସାବ୍ୟସ୍ତ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅଁଳା ଖାଇବା ଦ୍ୱାରା ଓଜନ ହ୍ରାସ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ ପ୍ରତ୍ୟେକ ଦିନ ଗୋଟିଏ କଞ୍ଚା ଅଁଳା ଖାଇବା ଆରମ୍ଭ କରନ୍ତୁ। ଏହାପରେ ଦେଖିବେ, ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ଆଖି ପିଛୁଳାକେ ଦୂର ହୋଇଯିବ। ସେହିପରି ପ୍ରତିଦିନ ଗୋଟିଏ କଞ୍ଚା ଅଁଳା ଖାଇବା ଦ୍ୱାରା ଅନ୍ତନଳୀ ସଫା ରହିଥାଏ। ଏଥିସହିତ ବ୍ୟାକ୍ଟେରିଆକୁ ମଧ୍ୟ ଅଁଳା ନାଶ କରିଥାଏ, ଯାହାଫଳରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୁଏ। ଏହା ବ୍ୟତୀତ କେଶ ପାଇଁ ମଧ୍ୟ ଅଁଳା ସବୁଠାରୁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। କେଶକୁ ଘନ କରିବା ପାଇଁ, ଧଳା କେଶକୁ କଳା କରିବା ପାଇଁ, ଦୁର୍ବଳ ଏବଂ ଝଡ଼ୁଥିବା କେଶକୁ ମଜବୁତ କରିବା ପାଇଁ ଅଁଳା ଖାଇବା ନିହାତି ଜରୁରୀ। ସେହିପରି ଅଁଳା କୋଲେଜନ୍ ବୃଦ୍ଧି କରେ, ଯାହା ଶରୀର କୁଞ୍ଚନ ଦୂର କରି ବାର୍ଦ୍ଧକ୍ୟ ହ୍ରାସ କରିଥାଏ। ଅଁଳା ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ଇନ୍ସୁଲିନ୍ ଉତ୍ପାଦନ କରେ। ଏହାସହ ଅଁଳା ମେଟାବୋଲିଜିମ୍ ତ୍ୱରାନ୍ୱିତ କରେ, ଯାହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେବେ ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ନିଜର ମତାମତ ନିଶ୍ଚିତ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।